ଝୁଲନ୍ତା ଅବସ୍ଥାରେ ନାଲ୍କୋ କର୍ମଚାରୀଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ନାଲ୍କୋ ଥାନା ଅନ୍ତର୍ଗତ କଇଁଫୁଲିଆ ସାହିର ଏକ ପୋଖରୀ ହୁଡ଼ାରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ନାଲ୍କୋ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ସମ୍ପୂର୍ଣ୍ଣ ଘଟଣାଟି ହେଲା ନାଲ୍କୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ କଇଁଫୁଲିଆ ସାହିର ମଙ୍ଗୁଳୁ ଦଳେଇଙ୍କ ପୁଅ ବାବୁଲା ଦଳେଇ କୁରୁମ ଗାଡ଼ିଆ ପୋଖରୀ ନିକଟରେ ଥିବା ଏକ ବର ଓହଳରେ ଗାମୁଛାକୁ ବେକରେ ଗୋଡ଼ାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ସେ ସ୍କେଲ୍ଟର କାରଖାନାର କାର୍ଯ୍ୟ କରନ୍ତି। ଡ୍ୟୁଟିର ଆଉଟପାସ୍ କରି ଘରକୁ ସନ୍ଧ୍ୟା ସମୟରେ ଆଉ ଫେରି ନଥିଲେ। ସକାଳ ସମୟରେ କିଛି ଗାଁ ଲୋକେ ପୋଖରୀ ଆଡ଼କୁ ଶୌଚ ପାଇଁ ଯାଇଥିବା ସମୟରେ ବାବୁଲା ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ବାବୁଲା ନାଲ୍କୋର ଡ୍ୟୁଟି ପୋଷାକ ପିନ୍ଧିଥିବା ବେଳେ ସେଠାରେ ତାଙ୍କର ମୋବାଇଲ ଓ ଗାଡ଼ି ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ପରେ ତାଙ୍କ ସ୍ତ୍ରୀଙ୍କୁ ଖବର ଦେବା ସହିତ ତାଙ୍କ ସ୍ତ୍ରୀ ପରିବାର ଲୋକଙ୍କ ସହିତ ସେଠାରେ ପହଞ୍ଚିଥିଲେ। ନାଲ୍କୋ ପୋଲିସକୁ ଖବର ଦେବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଓହ୍ଲାଇବା ସହିତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି।